শৈবা সময়ৰে মাত্ৰ সাত থৰ পঢ়ি দিয়া গোটেই মন্ত্ৰ গ্যাৰেণ্টি দেউতা সেই ও বা স্ত্ৰী আপোনাৰ আচিব বাধ্য হ'ব যা কৰিবছ যদি আপোনাৰ কেও ঝিঅ বা বিবাহিত স্ত্ৰীৰ সুন্দৰতা দেখি তাৰ আকৰ্িত হেঁহি তাক পটাই তাৰ ঠাৰু নিজৰ মন মুবক কাম হাসলা তাৰপিছ টি ଆପଣଙ୍କର ଇଚ୍ଛାକୁ ପୂରଣ କରିବ କେବଳ ରାତିରେ ଶୋଇବା ସମୟରେ ମାତ୍ର ସାତ ଥର ଏହି ଗୋଟିଏ ମନ୍ତ୍ରକୁ ପଢ଼ିବାର ଅଛି ତାପରେ ଦେଖିବେ ଚମତ୍କାର କିପରି ସେ ଝିଅ ବା ସ୍ତ୍ରୀ ନିଜେ ଆପଣଙ୍କୁ ଫୋନ୍ କରିବ ଘରକୁ ଡାକିବ ଯାହା ଚାହିଁବେ ତାହା କରିବ ଏହି ବଶୀକରଣ ଏତେ ଶକ୍ତିଶାଳୀ କି ଯିଏ ବି ଏହାକୁ କରିଛି ସଫଳ ହୋଇଛି ନିଜ ପସନ୍ଦର ଝିଅ ବା ବିବାହିତା ସ୍ତ୍ରୀକୁ ପଟେଇ ପାରିଛି ଆଉ ତାଠାରୁ ନିଜର ମନ ଚାହୁଁଥିବା କାମ ହାସଲ କରିପାରିଛି ନମସ୍କାର ଫ୍ରେଣ୍ଡସ୍ ଓଡ଼ିଆ ଫଣ୍ଡା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଆଜିର ଏହି ବଶୀକରଣ ଦୁନିଆର ମହାଶକ୍ତିଶାଳୀ ବଶୀକରଣ ଯିଏ ବି ଏହାକୁ କରିଛି ଶହେରୁ ଶହେ ପରସେଣ୍ଟ ସଫଳ ହୋଇଛି ତେଣୁ ଆପଣ ବି ବିଶ୍ୱାସର ସହିତ ମାତ୍ର ଗୋଟିଏ ଥର କରିକି ଦେଖନ୍ତୁ ଗ୍ୟାରେଣ୍ଟି ଦେଉଛି ଆପଣ ଯେଉଁ ଝିଅ ବା ବିବାହିତା ମହିଳାକୁ ମନେ ମନେ ଭଲ ପାଉଛନ୍ତି ତାକୁ ଅତି ସହଜରେ ପଟେଇ ପାରିବେ ଆଉ ତାଠାରୁ ନିଜର ମନ ମୁତାବକ କାମ ହାସଲ କରିପାରିବେ ଯେଉଁ ଝିଅ ଆପଣଙ୍କୁ ଭାଉ ଦେଉନଥିଲା ଆପଣଙ୍କୁ ଇଗନୋର କରୁଥିଲା ସେ ଝିଅ ନିଜେ ଆସି ଆପଣଙ୍କ ସହିତ କଥା ହେବ ଆପଣଙ୍କୁ ଭଲ ପାଉଛି ବୋଲି କହିବ ଯେଉଁ ବିବାହିତା ସ୍ତ୍ରୀକୁ ଦେଖି ଆପଣ ତା ଆଡ଼କୁ ଆକର୍ଷିତ ହେଉଛନ୍ତି କିନ୍ତୁ ତାକୁ ପଟେଇ ପାରୁନାହାନ୍ତି ସେ ସ୍ତ୍ରୀ ରାତିଦିନ ଆପଣଙ୍କୁ ଫୋନ୍ କରିବ ଘରକୁ ଡାକିବ যা চাহিবে তাহা করব বিধিটি জাঁয়া পূর্বু মোর আপন মানুষ অনুরোধ কি যদি আপনার চ্যানেল নূ আসছেন তবে দয়া করে চ্যানেল সবসক্রাইব করে পাখর থাকা বেল আইকন কু দবাই দি যা আপনি যে ভিডিও অপলোড করবু সর্বপ্রথমে দেখি দেখিপারে তেমন বশীকরণ করা পূর্বর কিছু বিশেষ কথার ধ্যান রাখত যেমি কি তন্ত্র মন্ত্র যন্ত্র বসীকরণ ইয়ে এমি সেমি কাম করে ମନରେ ସମ୍ପୂର୍ଣ୍ଣ ବିଶ୍ୱାସ ନିଷ୍ଠା ଆଉ ଏକାଗ୍ରତାର ସହିତ ଆପଣଙ୍କୁ ଏହି କାମ କରିବାକୁ ପଡ଼ିବ ତେବେ ଯାଇ ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି ଆପଣ ଯେଉଁ ଝିଅ ବା ସ୍ତ୍ରୀକୁ ଚାହିଁବେ ତାକୁ ଅତି ସହଜରେ ପଟେଇ ପାରିବେ ତାକୁ ନିଜ ବସରେ କରି ତାଠାରୁ ନିଜର ମନ ମୁତାବକ କାମ ହାସଲ କରିପାରିବେ ତେବେ ଏହି ବିଧିଟି ଆପଣ କିପରି କରିବେ ମୁଁ ଆପଣଙ୍କୁ ବତେଇବି ସମ୍ପୂର୍ଣ୍ଣ ପ୍ରୟୋଗ ବିଧି ଠିକ୍ ଭାବରେ ବତେଇବି ଜାଣିବା ପାଇଁ ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଠିକ୍ ଅଛି ତେବେ ଏହି ବିଧିଟି ଆପଣ କେଉଁ ବି ବାରରେ କରିପାରିବେ କିନ୍ତୁ ଯେବେ ବି କରିବେ ରାତିରେ ଶୋଇବା ସମୟରେ କରିବେ ଭଲ ଭାବରେ ହାତ ଗୋଡ଼ ମୁହଁ ଧୋଇ ଆପଣ ଏହି ବିଧିକୁ କରିବେ ଠିକ୍ ଅଛି ପ୍ରଥମେ ଆପଣ କ'ଣ କରିବେ ଯେତେବେଳେ ରାତିରେ ଶୋଇବା ପାଇଁ ଯିବେ ନିଜ ଶୋଇବା ସେଜ ଉପରେ ଆପଣ ଶୋଇପଡ଼ିବେ ତାପରେ ନିଜ ଡାହାଣ ହାତକୁ ଛାତି ଉପରେ ରଖିବେ ଆଉ ଆଖି ବନ୍ଦ କରି ସେ ଝିଅ ବା ସ୍ତ୍ରୀକୁ ମନେ ମନେ ଭାବିବେ ତା'ର ମୁହଁକୁ ନିଜ ମନରେ ଭାବିବେ ତାପରେ ଏହି ମନ୍ତ୍ରକୁ ମାତ୍ର ସାତ ଥର ପଢ଼ିଦେବେ ହୁଂ ଫଟ୍ ତ୍ରିଙ୍ଗ୍ ଆମୁକଙ୍ଗ୍ ହ୍ରିଙ୍ଗ୍ ହ୍ରିଙ୍ଗ୍ ହୁଂ ଫଟ୍ ତ୍ରିଙ୍ଗ୍ ଆମୁକଙ୍ଗ୍ ହ୍ରିଙ୍ଗ୍ ହ୍ରିଙ୍ଗ୍ ଏଠାରେ ଆମୁକଙ୍ଗ୍ ଜାଗାରେ ଆପଣ ସେହି ଝିଅ ବା ସ୍ତ୍ରୀର ନାମ ଉଚ୍ଚାରଣ କରିବେ ଯାହାକୁ ଆପଣ ନିଜ ବସରେ କରିବାକୁ ଚାହୁଁଛନ୍ତି ସାତ ଥର ମନ୍ତ୍ର ପଢ଼ିସାରିବା ପରେ ଆପଣ ହାତକୁ ଛାତି ଉପରୁ କାଢ଼ିବେ ଆଉ ଛାତି ଉପରେ ମାତ୍ର ଗୋଟିଏ ଥର ଫିଦେବେ ତାପରେ ଆପଣ ଶୋଇପଡ଼ିବେ ସକାଳୁ ଉଠିବା ମାତ୍ରେ ଆପଣ ମାତ୍ର ସାତ ଥର ସେ ଝିଅ ବା ସ୍ତ୍ରୀର ନାମ ଉଚ୍ଚାରଣ କରିଦେବେ ଯାହାକୁ ଆପଣ ନିଜ ବସରେ କରିବାକୁ ଚାହୁଁଛନ୍ତି ଏତିକି କରିକି ଦେଖନ୍ତୁ ତାପରେ ଦେଖିବେ କିପରି ସେ ଝିଅ ବା ସ୍ତ୍ରୀ ଆପଣଙ୍କ ଆଡ଼କୁ ଆକର୍ଷିତ ହେବାକୁ ଲାଗିବ ଧନ୍ୟବାଦ